नमस्कार न्यूज रूम लाइव को स्वागत करछि मु निवेदिता दशबंधु मामुनी को नै सबुठी चर्चा ये सेई मामुनी जे होचंती बालेश्वर बालियापाल ब्लॉक सुनराई ग्रामर मामुनी खातुन जे की संस्कृत अध्यापिका हबा पई ताकर बड़ स्वप्न थिला ओ मामुनीकर से स्वप्न वर्तमान वास्तव रूप नेबा को जाउछि वर्तमान से स्वप्न सत्य हेबा को जाउछि तबे तांकर इच्छा थिला जे से संस्कृत अध्यापिका हबे किंतु जेतु आर्थिक संबल तांकर नाही आर्थिक स्थिति मध्य बल नाही तणु कोटना कोटी स्वप्न तांकर स्वप्न ही रही जाउतला एवं केंद्र मंत्री प्रताप षडंगी तांकु भेटीथिले एवं प्रतिश्रुति देइछंती जे मामुनीको पाठपडार समस्त खर्च से बहन करिवे एवं मामुनीको जो स्वप्न रहितला अध्यापिका हबा पई संस्कृत अध्यापिका हबा पई से स्वप्न सत हेबा को जाउची तबे मामुनी होउछंती से जे की संस्कृत रे अनर्गळ वेद गांती गायत्री मंत्र ठार आरंभ करी भजन अत्यंत सुंदर कंठ से गीत गाते गोटे बड़ स्वप्न थिला से संस्कृत रे अध्यापिका हे एवं कोटना कोटी एई स्वप्न आगरे तांकर आर्थिक संबल भल नथिबार जोगु आर्थिक परिस्थिति भल नथिबा जोगु तांकर जो इच्छा थिला इच्छा कोटना कोटी मरि जैतला किंतु वर्तमान केन्द्र मंत्री प्रताप षडंगी तांकर ए स्वप्न पूरण करबाकु जाउछंती तांको प्रतिश्रुति देइछंती एवं से मामुनीकर खुशी पूरण करिवे तांको इच्छा पूरण करिवे एवं तांको पाठ पढ़ार सब खर्च मध्य से बहन करिवे केन्द्रापड़ार क्षमा करिवे बालेश्वर जे रहिछंती झियोटिए एवं केन्द्रमंत्री प्रताप षडंगी भेटिछंती एवं तांको प्रतिश्रुति मध्य देइछंती पूरा घटना को नै आलोचना करिवा जे प्रकृत रे मामुनी खबर सुनिबा परे केते खुशी अछंती मामुनी को पक्षरु कोन प्रतिक्रिया सामना को आसुची बाबद रे आलोचना पई आम सहित बालेश्वर ज्वेलर्स रु आम प्रतिनिधि गोपबंधु साहू आम सहित जोडैछंती गोपबंधु जे केन्द्रमंत्री प्रताप षडंगी प्रतिश्रुति देइछंती जे मामुनी को स्वप्न पूर्ण हेबो मामुनी खबर पाइबा परे केते खुशी अछंती आपण तांको परिवार सहित भेटिथिले कि मामुनी को सहित ए विषय रे कथा हेथिले कि हाँ देखंतु नेबेता कहि रखियाबो चाहिबि मामुनी खातुन जिए जे कि सर्वधर्म समन्वय वार्ता बांटी वर्तमान प्रशंसा साउंटिछंती बालेश्वर जिला कथा नुहे समग्र ओडिशा रे से वर्तमान चर्चित एवं प्रशंसा साउंटिछंती तबे जतेबेले विभिन्न गणमाध्यम रे मामुनी को विषय रे खबर प्रसारण हला मामुनी मध्य मामुनी को घर को गत काली अपराह्न रे केन्द्रमंत्री प्रताप चंद्र षडंगी आसी पहुँचिछंती पहुँचला परे तांको सहित कथा हेछंती एवं मामुनी रो जहाँ स्वप्न थिला जे मामुनी जने बड़ हेले संस्कृत अध्यापिका हम एवं तार बाधक थिला जो संस्कृत अध्यापिकार बाधक थिला आर्थिक ते मामुनी आम सहित जोड़ी मामुनी सहित अधिक आलोचना करवा मामुनी बर्तमान आप स्वप्न सत होगा जाते खुशी अच बहुत खुशी लगुच आम घर को श्रीजुक्त प्रताप नन्ना आसते सार आसते आते प्रतिश्रुति कि से मत आर्थिक सहायता जगैदे मुझे जोटी पढ़ापी चाहिए से मत पढ़े आते झील बोली संबोधन करेणु मुझे गोटे कविता लिखी बोलने चाहिए झील बोली मत कल संबोधन तेणु तुम्हें मोर पिता एजुगर तुम्हें जनक राजन मु तुम दुहिता सीता तुम कंठस्वर धीर सुमधुर तेणु तुम्हें मोर पिता ज्ञान गुण से पांडित्यपण से केजीव तुमको जीणी मोर मोदी दरबारे सांसद भावरे तुम्हें भारत रे ख्यात कुलीन नैष्टिक ब्राह्मण कूल तुम्हें होइछ जात तुम्हें मोर पिता साक्षात देवता मु तुम स्नेहर झियो मथा मोर नत करी तब पादे मागुछी आशीष दियो तुम कृपालबी होइ बिमु बड़ करिबी संस्कृत शिक्षा तेणु लड़े सदा तुम आशीर्वाद श्रीचरणे ए भिक्षा तुम जशध्वजा उड़ू सारा विश्वे प्रतापी प्रताप बोली सतायुर तुम्हें हुए अधिकार तुमको नजीबी भूली जेते परशंसा कले हे तुमको हेबे नाही अत्यधिक मोर मसीरी आसीसे तुम्हें ढाली दियो मागुची एतिक भिक निवेदा शुणुले जो प्रताप चंद्र षडंगी गत काली घर को आसते पर भेटी एवं जो से कही जो मामुनी खातुन रही से झियो बोली संबोधन कले तार समस्त पढ़ा खर्च जहाँ दरकार से बहन करेंगे तेज आउ कौन कौन सब कहले केमी आसले मंत्री आपन को घर को मंत्री आसमी खबर पाइले घटना कौन थी कि आसले घटना कौन देखु कल बारटा तेबे ये चिठी लिखिले कि कहली हाँ से बापी दादा सहायतार एटा हो तो से मो पाखु
କିଛି ଡାଟା ସଂଗ୍ରହ କଲେ ଇଏ ହେଉଛନ୍ତି ସେଇ ମାମୁନି ବାଲେଶ୍ୱର ଜଳେଶ୍ୱରର ଝିଅଟିଏ କୁନି ଝିଅଟିଏ ଇଚ୍ଛା ତାଙ୍କର ଅନେକ ଆଖିରେ ତାଙ୍କର ଆଖିଏ ସ୍ୱପ୍ନ କିନ୍ତୁ କୋଟି ନା କୋଟି ଅର୍ଥ ବାଧକ ସାଜିଛି ତାଙ୍କର ବଡ଼ ସ୍ୱପ୍ନ ରହିଛି ସେ ସଂସ୍କୃତରେ ଅଧ୍ୟାପିକା ହେବେ ଆଉ କୋଟି ନା କୋଟି ସ୍ୱପ୍ନ ମଧ୍ୟ ତାଙ୍କର ବାସ୍ତବ ରୂପ ନେବାକୁ ଯାଉଛି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଗତକାଲି ତାଙ୍କ ସହିତ ଭେଟିଛନ୍ତି ତାଙ୍କ ପରିବାର ସହିତ ଆଲୋଚନା କରିଛନ୍ତି ଏବଂ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ତାଙ୍କ ପାଠପଢ଼ାର ସମସ୍ତ ଖର୍ଚ୍ଚ ସେ ବହନ କରିବେ ତେବେ ମାମୁନିଙ୍କର ସେ ଗୀତ ପଦକ ଅର୍ଥାତ୍ ଯେତେବେଳେ ଗତକାଲି ଆସି ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆସି ଭେଟିଛନ୍ତି ଯାହାକୁ ସେ ପ୍ରତାପ ନନା କହି ସମ୍ବୋଧିତ କରୁଥିଲେ ଯେ କିଭଳି ଭାବେ ତାଙ୍କର ସେଠାରେ ଲୋକପ୍ରିୟତା ରହିଛି ଲୋକଙ୍କ ସହିତ ସେ କିଭଳି ମିଶନ୍ତି ଏବଂ ଗରିବ ପରିବାରଟିଏରେ ସେ ଜନ୍ମ ହୋଇଛନ୍ତି ମୁସଲିମ ପରିବାରରେ ଜନ୍ମ ତାଙ୍କର ସର୍ବଧର୍ମ ସମନ୍ୱୟରେ ସେ ସବୁ ଜାତିକୁ ସମାନ ଦେଖୁଛନ୍ତି ଏତେ ସୁନ୍ଦର କଣ୍ଠରେ ସେ ଗୀତ ଗାଉଛନ୍ତି ଆଉ ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ ମଧ୍ୟ ସେ ଗୀତଟିଏ ଲେଖିଛନ୍ତି ଆଉ ସେ ଗୀତ ମାଧ୍ୟମରେ ସେ ଜଣାଇ ଦେବାକୁ ଚାହୁଁଛନ୍ତି ସେ କେତେ ଖୁସି ଅଛନ୍ତି ପୁରା ଘଟଣା ପରେ ପୁଣି ଥରେ ଗୋପବନ୍ଧୁଙ୍କ ପାଖକୁ ଯିବାକୁ ଚାହିଁବି ଗୋପବନ୍ଧୁ ଆପଣ ମାମୁନିଙ୍କ ପାଖରେ ଅଛନ୍ତି ତାଙ୍କ ସହିତ ଅତି ନିକଟରୁ ଦେଖୁଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି ଯେ ଯେତେବେଳେ ପ୍ରତାପ ଷଡ଼ଙ୍ଗୀ ଗଲେ ସେ କ'ଣ ପ୍ରକୃତରେ ଆଶା ରଖିଥିଲେ ଯେ ମୁଁ ଦିନେ ଏମିତି ମୋର ଏକ ଖବର ସାରା ଗଣମାଧ୍ୟମରେ ପ୍ରସାରିତ ହେବ ମୋ ନିକଟରକୁ କେନ୍ଦ୍ରମନ୍ତ୍ରୀ ଆସିବେ ସେଭଳି କିଛି ଆଶା ରଖିଥିଲେ କି ମାମୁନି ଆପଣ କେବେ ଭାବିଥିଲେ ମନ୍ତ୍ରୀ ଆପଣଙ୍କ ଘରକୁ ଆସିବେ ଆପଣଙ୍କ ଖବର ପୁରା ସମସ୍ତ ଗଣମାଧ୍ୟମରେ ହେବେ ଏବଂ ପ୍ରଶଂସା କେବେ ଭାବିଥିଲେ ନା ମୁଁ କେବେ ଭାବିନଥିଲି କି ମନ୍ତ୍ରୀ ଆମ ଘରକୁ ଆସିବେ ସେ ମୋତେ କହିଲେ କି ମୁଁ ଯେଉଁଠି ପଢ଼ିବା ପାଇଁ ଚାହିଁବି ସେ ମୋତେ ଆର୍ଥିକ ସହାୟତା ଯୋଗାଇ ଦେବେ ଏହାଠୁ ବଡ଼ କଥା ହେଉଛି ସେ ମୋତେ ତାଙ୍କ ଝିଅ ବୋଲି ସମ୍ବୋଧନ କରିଛନ୍ତି ମୁଁ ବହୁତ ଖୁସି ଅଛି ସେ ମୋତେ କହିଲେ କି ତୁ ସାଂସ୍କୃତରେ ଆହୁରି ଭଲ କହ ଆଉ ଆହୁରି ଭଲ ପଢ଼ ତାହେଲେ ତ ସ୍ୱପ୍ନ ନିଶ୍ଚୟ ସଫଳ ହେବ ସେ ହଷ୍ଟେଲରେ ଯାହା ଆର୍ଥିକ ସହାୟତା ସେ ଯୋଗାଇ ଦେବେ କହିଛନ୍ତି ଆଉ କ'ଣ ଯେଉଁ ଆମେ ତ ଟିଭିରେ ଦେଖି ବିଭିନ୍ନ ଗଣମାଧ୍ୟମରେ ଦେଖିଛନ୍ତି ଆପଣ ମନ୍ତ୍ର ବେଦ ପାଠ ବୋଲୁଥିଲେ କାଲି ନନାଙ୍କ ସାମ୍ନାରେ କିଛି ବୋଲିଛନ୍ତି ଆପଣ ମୃତ୍ୟୁଞ୍ଜୟ ମନ୍ତ୍ର ଆଉ ଜଗନ୍ନାଥଙ୍କ ଭଜନ ଆଉ ଆମ ଜଗନ୍ନାଥଙ୍କ ଭଜନ ଆଜ୍ଞା ତତେ କେମିତି ଡାକିବି କାଳିଆ ମୁଁ ତ ଜାଣେନି ପୂଜା ମନ୍ତର ତତେ କେମିତି ଡାକିବି କାଳିଆ ମୁଁ ତ ଜାଣେନି ପୂଜା ମନ୍ତର ଜାଣିଛି ଏତିକି ତୁହି ପରା ମୋର ଜାଣିଛି ଏତିକି ତୁହି ପରା ମୋର ଜୀବନର ଗଳାହାର ତତେ କେମିତି ଡାକିବି କାଳିଆ ମୁଁ ତ ଜାଣେନି ପୂଜା ମନ୍ତର ତୁହିରେ କାଳିଆ ମହରି ଧିଆନ ତୁହି ମୋ ଭାବନା ତୁହି ମୋ ସପନ ତୁହିରେ କାଳିଆ ମହରି ଧିଆନ ତୁହି ମୋ ଭାବନା ତୁହି ମୋ ସପନ ତୁ ପରା ଧରମ ତୁ ପରା କରମ ତୁ ପରା ଧରମ ତୁ ପରା କରମ ତୁହି ତ ଅମୃତ ଧାର ତତେ କେମିତି ଡାକିବି କାଳିଆ ମୁଁ ତ ଜାଣେନି ପୂଜା ମନ୍ତର ନିବେଦିତା ଶୁଣୁଥିଲେ ଯେଉଁ ରହିଛନ୍ତି ଯେଉଁ ମାମୁନି ଖାତୁନ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଗତକାଲି ଅପରାହ୍ନରେ ଆସି ତାଙ୍କୁ ଭେଟିଛନ୍ତି କଲିକତା ଯିବା ରାସ୍ତାରେ ତାଙ୍କୁ ଭେଟିଛନ୍ତି ସେ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ବର୍ତ୍ତମାନ କହିବା ମାମୁନି ତାର ଯେଉଁ ସ୍ୱପ୍ନ ଦେଖିଥିଲା ସଂସ୍କୃତ ଅଧ୍ୟାପିକା ହେବାର ସ୍ୱପ୍ନ ଦେଖିଥିଲା ତା ସେ ସଫଳତା କରିବ ଏବଂ ସେ ମଧ୍ୟ କହିଛନ୍ତି ନିଜ ପକ୍ଷରେ ମଧ୍ୟ ଚେଷ୍ଟା ଆହୁରି ଜୋରଦାର ଚଳାଇବେ ତେବେ ମାମୁନିଙ୍କ ପରିବାରକୁ ଭେଟିଲା ପରେ ମାମୁନିଙ୍କ ଯେଉଁ ବାପା ରହିଛନ୍ତି ଶାମସୁଦ୍ଦିନ ସାହା ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ସେ ଆମ ସହିତ ରହିଛନ୍ତି ମନ୍ତ୍ରୀ ଆପଣଙ୍କ ଘରକୁ ଆସିଥିଲେ ଝିଅ ଗୀତ ଗାଇଲା ବହୁତ ପ୍ରଶଂସା କଲେ ବର୍ତ୍ତମାନ ଝିଅକୁ ବହୁତ ପ୍ରଶଂସା କରୁଛନ୍ତି କ'ଣ କହିବେ ମୁଁ ବହୁତ ଖୁସି ଅଛି ସାର୍
ବହୁତ ଖୁସି ଅଛି। ସବୁ ଆର୍ଥିକ ସହାୟତା ଯୋଗାଇ ଦେବେ କହିଛନ୍ତି ଝିଅ ପାଇଁ, ଆଉ ମୁଁ ବହୁତ ଖୁସି ଅଛି। କ'ଣ କହିଲେ ନନା ଆସିକି? ଆସି କହିଛନ୍ତି ବହୁତ ସାହାଯ୍ୟ ଯୋଗାଇ ଦେବେ ଏବଂ ତା ହଷ୍ଟେଲ ଖର୍ଚ୍ଚ ଦେବେ, ଏବଂ କହିଛନ୍ତି ସେ ଯେଇଠି ଆମେରିକା ଫରେନ୍ ଯେଇଠି ବି ପଢ଼ିବ, ଦିଲ୍ଲୀ ଯେଇଠି ବି ପଢ଼ିବ, ବମ୍ବେ ଯେଇଠି ପଢ଼ିବ, ତା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବେ କହିଛନ୍ତି। ସମସ୍ତ କଥା ବୁଝିବେ ତାଙ୍କ ଝିଅ ବୋଲି କହିଛନ୍ତି। ହଁ, ମାମୁନିକି ଝିଅ ବୋଲି ସମର୍ଥନ କରିଛନ୍ତି ଆଜି ଆଜି ମାନେ ସେ ଗତକାଲି କହିଥିଲେ। ହଁ ଆଚ୍ଛା, ତାପରେ ଆଉ କ'ଣ ସବୁ କହିଲେ ସେ ଆପଣଙ୍କର ଆର୍ଥିକ ଅବସ୍ଥା କଥା କହିଲେ? ଆର୍ଥିକ ଅବସ୍ଥା ସବୁ ଯୋଗାଇ ଦେବେ କହିଛନ୍ତି। ହଁ, ବହୁତ ଖୁସି ଅଛି, ବହୁତ ଖୁସି। ନିବେଦିତା, ଯେଉଁଭଳି ଏବେ ଶୁଣୁଥିଲେ, ମାମୁନିଙ୍କର ପ୍ରତିକ୍ରିୟା ନେଉଥିଲୁ, ମାମୁନିଙ୍କ ବାପାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ଯେ ମନ୍ତ୍ରୀ ଆସି ତାଙ୍କ ଘରକୁ ଆସିଛନ୍ତି, ସେ କେବେ ଭାବିନଥିଲେ ମନ୍ତ୍ରୀ ତାଙ୍କ ଘରକୁ ଆସିବେ, ଏବଂ ମାମୁନି ହେଉଛି ତାଙ୍କର ସାନ ଝିଅ, ଯିଏକି ସର୍ବଧର୍ମ ସମନ୍ୱୟର ବାର୍ତ୍ତା ବାଣ୍ଟୁଛି। ଏକା ସାଙ୍ଗରେ ସେ କୋରାନର ମଧ୍ୟ, ଗତକାଲି ଯାହା କେନ୍ଦ୍ରମନ୍ତ୍ରୀ ସାମ୍ନାରେ ସେ କୋରାନର ମଧ୍ୟ ଦୁଇପଦ ବୋଲିଥିଲେ, ଏବଂ ଆଜି ମଧ୍ୟ ସେ ଯେଉଁଭଳି ଭାବେ ସେ କହୁଥିଲେ, ଆମକୁ ସୂଚନା ଦେଇଥିଲେ, କେନ୍ଦ୍ରମନ୍ତ୍ରୀ ତାଙ୍କ ଫୋନ୍ କରିଥିଲେ ଏବଂ ଫୋନ୍ କରିବା ପରେ ଯେଉଁ ରହିଛନ୍ତି ତାଙ୍କର ଭଲମନ୍ଦ କଥା ବୁଝିଛନ୍ତି ଏବଂ ପାଠପଢ଼ାର ସମସ୍ତ ଦାୟିତ୍ୱ ମଧ୍ୟ ବୁଝାଇଛନ୍ତି, ତେବେ କୁହାଯାଇପାରିବ ମାମୁନି ତାର ସ୍ୱପ୍ନ ସତ ହେବ ଏବଂ ସେ ତାର ସ୍ୱପ୍ନ ସାକାର ହେବା ପାଇଁ ମଧ୍ୟ ବହୁତ କଷ୍ଟ କରିବ ବୋଲି ବର୍ତ୍ତମାନ ଯାହା ମାମୁନି ଆମ ପାଖରେ ସୂଚନା ଦେଇଛନ୍ତି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଗୋପବନ୍ଧୁ ସାହୁ। ଆମ ଜୟଶ୍ରୀ ପ୍ରତିନିଧି ସଦାଶୋକ ମାମୁନିଙ୍କ ସହିତ ଆଲୋଚନା କରୁଥିଲେ। ମାମୁନିଙ୍କ ମୁହଁ ଦେଖିଲେ ଲାଗୁଛି ମାମୁନିଙ୍କର ଯେଉଁ ଭାବ ପ୍ରବଣତା, ଯେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ତାଙ୍କ ଘରକୁ ଆସିଥିଲେ, ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କ ପଡ଼ା ଖର୍ଚ୍ଚ ସେ ବହନ କରିବେ, ତାଙ୍କ ସ୍ୱପ୍ନ, ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି ସେ ସ୍ୱପ୍ନକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପୂରଣ କରିବେ, ସେ ଯାହା ବି ହଉ ଏଇଟା ପ୍ରତାପ ଷଡ଼ଙ୍ଗୀଙ୍କ ବଡ଼ ପଡ଼ କୁହାଯାଇପାରେ, ମହନୀୟତା କୁହାଯାଇପାରେ। ସେ ଚାଳ ଝୁପୁଡ଼ି ଘରକୁ ଯାଇଛନ୍ତି, ମାମୁନିଙ୍କୁ ଭେଟିଛନ୍ତି, ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା ସେ ତାଙ୍କର ବଡ଼ପଣ ଦେଖାଇଛନ୍ତି, ଯେ ମାମୁନିଙ୍କର ସେ ଆମେରିକାରେ ପଢ଼ନ୍ତୁ, ଇଂଲଣ୍ଡରେ ପଢ଼ନ୍ତୁ, ଦିଲ୍ଲୀରେ ପଢ଼ନ୍ତୁ, ଯେକୌଣସି ସ୍ଥାନରେ ସେ ପାଠ ପଢ଼ନ୍ତୁ, ସେ ସମସ୍ତ ଖର୍ଚ୍ଚ ବହନ କରିବେ, ଯେହେତୁ ମାମୁନି ଅତି ଗରିବ ପରିବାରରେ ଜନ୍ମ। ଆପଣମାନେ ଭାବୁଥିବେ ଯେ ମାମୁନିଙ୍କ ବିଷୟରେ ଆମେ କାହିଁ ଏତେ ଆଲୋଚନା କରୁଛନ୍ତି, ମାମୁନି ହେଉଛନ୍ତି ଜଣେ ମୁସଲିମ ପରିବାରରେ ଜନ୍ମ ହୋଇଛନ୍ତି, ଯିଏକି ଯେତେବେଳେ ଜାତିକୁ ନେଇ ଆମେ ସମସ୍ତେ ଚର୍ଚ୍ଚା କରୁଛନ୍ତି, ଆମ ଭିତରେ ଜାତି ଭେଦଭାବ ଆସୁଛି, ସେ ସମୟରେ ମାମୁନି ସର୍ବଧର୍ମ ସମନ୍ୱୟକୁ ସେ ସମ୍ମାନ କରି ସବୁ ଅନର୍ଗଳ ଗାଇଯାଉଛନ୍ତି ଏବଂ ଓଡ଼ିଆ ଭଜନ ଗାଉଛନ୍ତି, ଗାୟତ୍ରୀ ମନ୍ତ୍ର ପାଠ କରୁଛନ୍ତି, କୋରାନ ଗାଉଛନ୍ତି, ତେଣୁ ସେ କୋଟନା କୋଠି ଯେଉଁ ଭେଦଭାବ ଦେଖାଦିଏ ତାର ଗୋଟେ ବଡ଼ ବାର୍ତ୍ତା ବାଣ୍ଟୁଛନ୍ତି ସମାଜକୁ। ଏହାର ଭିତରେ ଅତ୍ୟନ୍ତ ସୁନ୍ଦର କଣ୍ଠସ୍ୱର ମଧ୍ୟ ରହିଛି, ଆଉ ବଡ଼ ସ୍ୱପ୍ନ ତାଙ୍କର ରହିଛି, ସେ ସଂସ୍କୃତରେ ଅଧ୍ୟାପିକା ହେବେ, ଆଉ ଏ ସ୍ୱପ୍ନ ତାଙ୍କର ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି, କାହିଁକି ନା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ତାଙ୍କୁ ଭେଟିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯା ମାମୁନିଙ୍କ ମୁହଁରୁ ଆମେ ଶୁଣୁଥିଲେ ଯେ ସେ ବେଶ୍ ଖୁସି ଅଛନ୍ତି, ଏଇଥିପାଇଁ ଯେ ପ୍ରତାପ ନନା ଆସିଥିଲେ, ପ୍ରତାପ ଷଡ଼ଙ୍ଗୀ ଆସିଥିଲେ, ତାଙ୍କୁ ଭେଟିଥିଲେ, ଆଉ ତାଙ୍କୁ ଝିଅ ବୋଲି ସମ୍ବୋଧନ କରିଛନ୍ତି ଏବଂ ନିଜ ଝିଅ ବୋଲି କହିଛନ୍ତି, ଆଉ ତୁ ଯେତେ ପାଠ ପଢ଼ିବୁ ତତେ ମୁଁ ସାହାଯ୍ୟ କରିବି, ପରିବାରକୁ ସାହାଯ୍ୟ କରିବି ବୋଲି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କ ବାପା ମଧ୍ୟ ଏଥିରେ ଅନେକ ଖୁସି ଅଛନ୍ତି, ଯାହା ସେ ନିଜ କ୍ୟାମେରା ସାମ୍ନାରେ ଏବେ ତାଙ୍କ ଖୁସି ଜାହିର କରୁଥିଲେ। ତେବେ ବହୁତ ବହୁତ ଧନ୍ୟବାଦ ଜଣେଇବି ଜଳେଶ୍ୱର ଆମ ପ୍ରତିନିଧି ଗୋପବନ୍ଧୁ ସାହୁ ଆମ ସହିତ ଯୋଡ଼ି ହେଇଥିଲେ। ତେବେ ଶେଷରେ ମାମୁନିଙ୍କୁ ଅର୍ଗସ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆମେ ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ମାମୁନି ଢେର ଆଗକୁ ଯାଆନ୍ତୁ, ଏମିତି ରାଜ୍ୟର ନାଁ, ଦେଶର ନାଁ ମଧ୍ୟ ବଢ଼ାନ୍ତୁ ଏବଂ ପାଠ ପଢ଼ି ତାଙ୍କ ସ୍ୱପ୍ନ ପୂରଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ତେବେ ସମୟ ସରିଛି, ଆମ ନ୍ୟୁଜ୍ ରୁମ୍ ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।